ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର। ଆଉ ଆପଣଙ୍କର ନାଁ କ'ଣ ଆଜ୍ଞା? ଚୈତ୍ରାମ ମାଝି ଆଜ୍ଞା। ଚୈତ୍ରାମ ମାଝି, ଆଜ୍ଞା। ଆଉ କୋଉଠି ଗାଁ ଆପଣଙ୍କର? ଦୁରୁଆଗୁଡ଼ା ଆଜ୍ଞା। ଦୁରୁଆଗୁଡ଼ା, ବଡ଼ବରଣୀ ପଞ୍ଚାୟତ, ବରବରଣୀ ପଞ୍ଚାୟତ, ଉମରକୋଟ ବ୍ଲକ, ବ୍ଲକ। ଆଜ୍ଞା ଆଜ୍ଞା। ଆଉ କ'ଣ ଆଜ୍ଞା, ଆପଣଙ୍କୁ ମୁଁ ଏଠାରେ ଦେଖିବାକୁ ପାଇଲି, ଆପଣ ମଣ୍ଡିଆ ଚାଷ କରୁଛନ୍ତି ଏଠି, ମାନେ କ'ଣ ଆପଣ ତଳି ପକାଇଥିଲେ ଏଇଟା? ତଳି ପକାଇଲୁ ଆଜ୍ଞା। ଆଜ୍ଞା ଆଜ୍ଞା। ଆଉ କ'ଣ କେମିତି ତଳି ପକାଉଛନ୍ତି ଟିକେ କହିବେ କି? ଆଜ୍ଞା କହିଦେବୁ ଏବେ ଆଜ୍ଞା। ସେ ପଟା ସାର ଡିଏପି ଆଗେ ବୁଣି ଦେଇକରି ଆଜ୍ଞା ଆଜ୍ଞା ମଣ୍ଡିଆକେ ତଲି ପକାଇ ଦେଉଛି ଆଜ୍ଞା। ଆଜ୍ଞା ଆଜ୍ଞା। ଆର ସେ ମାଟି ମାଟା ସବୁ ଉପରେ ଢାପି ଦେଉଛି, ଢାପି ଦେଇକରି। ହଁ ହଁ, ଗୋବର ସାର ଦେଉଛନ୍ତି କିଛି? ନାହିଁ ଆଜ୍ଞା, ଗୋବର ସାର ଦେଉନି, ଢାପି ଦେଉଛି। ଛେଡ଼େ ଚୁଡ଼ୁଙ୍କୁ ଖାଇବେ ବୋଲି ଆଜ୍ଞା। ହଁ, ଏଠି ତଲି ଆପଣ ପକାଇଥିଲେ ଯେ, ଆପଣଙ୍କର କେତେ ଦିନ ଭିତରେ ଏଇଟା ତଲି ବାହାରୁଛି ଆଜ୍ଞା? 17-18 ଦିନ ଭିତରେ ବଢ଼ିଆ ବାହାରୁଛି ଆଜ୍ଞା। ସେ ପାଣି ପଡ଼ା ଟିକେ ହେଲା ବୋଲି 17-18 ଦିନ ଭିତରେ ତାର ହେଇଯାଉଛି ନାକି? ଫାର୍ଷ୍ଟରେ ଆପଣ ମାନେ ହଳ ଫାନ୍ ଦେଉଛନ୍ତି, ହଳ ଫାନ୍ ଦେଇକରି ଗୋଟେ ଦୁଇ କାଶ ହଳ ଫାନ୍ଲା ପରେ ଆପଣ ଡିଏପି ପଟାସ ସାର ଟିକେ ଦେଇକରି ମଣ୍ଡିଆଟା ତା ଉପରେ ପକାଇକିରି ତା ଉପରେ ମାଟିଟା ଢାଙ୍କି ଦେଉଛନ୍ତି। ଢାଙ୍କିଲା ପରେ ଆପଣଙ୍କର 17-18 ଦିନ ପରେ ପୋଳାଟା ଆସିଯାଉଛି। ପୋଳାଟା ଆସିଲା ପରେ ମାନେ କେମିତି ଆପଣ ଏଇଟା ରୁଆ କରୁଛନ୍ତି? ଆଜ୍ଞା, ଧାନ ଭଳିଆ ଆକାର ରୋପି ଦେଉଛନ୍ତି। ଆଜ୍ଞା ଆଜ୍ଞା। ହେଲେ ଆପଣ ଯେଉଁ ବୁଣୁଛନ୍ତି, ମାନେ ଆମର ଯେଉଁ ମକା ଲଗାଇଲା ବେଳେ ଆପଣ ଫାର୍ଷ୍ଟରେ ଆମେ ଯେମିତି ବୁଣି କରି ଅମଳ କରୁଛୁ ବା ଚାଷ କରୁଛୁ, ତାହିଁରେ ଆପଣ ଭଲ ବେନିଫିଟ୍ ପାଇପାରୁନାହାନ୍ତି କି? ହେଲେ ତଳି ପକାଇକରି ରଖୁଛନ୍ତି, ସେଠି ଆପଣ ବେଶୀ ଅମଳ ପାଇପାରୁଛନ୍ତି, ଆଉ ଯେଉଁଠି ବୁଣା ହେଉଛି ସେଠି? ଆଜ୍ଞା। ହେଲେ ଖର୍ଚ୍ଚ କ'ଣ କେମିତି ହେଉଛି ଆଜ୍ଞା? ଏରେ ଖର୍ଚ୍ଚ ବେଶୀ ନାହିଁ ଆଜ୍ଞା, ନିଜେ ତ ଚାଷୀ ଲୋକ ଦେଇକରି କାଦୁଆ କରି ବୁଣି ଦେଇକରି ନିଜେ ରଖି ଦେଉଛି। ଆଜ୍ଞା ଆଜ୍ଞା, ହଉ ଠିକ୍ ଅଛି ଆଜ୍ଞା। ଚାଲନ୍ତୁ, ଆପଣଙ୍କର ଯେଉଁଠି ଆପଣଙ୍କର ରୁଆ ହେଉଛି ସେ ଜାଗାକୁ ମଧ୍ୟ ଟିକେ ଯିବା, ଆଉ ଦେଖିବା ଟିକେ ତାର ଟିକେ ଦୃଶ୍ୟ, ଆଉ ଆମମାନଙ୍କର ଚାଷୀ ଭାଇମାନଙ୍କୁ ମଧ୍ୟ ଦେଖାଇବା କି ଆମେ ଯେଉଁ ବୁଣା ଅପେକ୍ଷା ଯଦି ରୁଆ କରିବା ତାହେଲେ ଆମେ ବେଶୀ ଅମଳ ପାଇପାରିବା ନାହିଁ କି? ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆଉ ସେ ଭାଇଙ୍କ ସାଙ୍ଗରେ ମୁଁ ନେଇକି ଯିବି। ସେ ଭାଇ ଜଣେ ଉତ୍ତମ ଚାଷୀ ଅଟନ୍ତି, ଆଉ ତାଙ୍କର ମାଣ୍ଡିଆ ରୁଆ କରୁଥିବା ସେଇ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଇବି। ତ ଆସନ୍ତୁ, ଆପଣମାନଙ୍କୁ ନେଇକି ଯାଉ। ରୁଆ ଚାଲିଛି, ଆଉ ଆପଣମାନଙ୍କୁ ନେଇକରି ଆସିଛି ଆମର ଯେଉଁ ଆଜ୍ଞା ନିଜେ ତାଙ୍କେ ତଳି ପକାଇଥିଲେ, ଆଉ ତଳି ପକାଇକି ବର୍ତ୍ତମାନ ଯେମିତି ଆମେ ଧାନକୁ ରୁଆ କରୁଛୁ, ଆଉ ସେଇଭଳିଆ ଏଠାରେ ରୁଆ କରୁଛନ୍ତି ମାଆମାନେ ମଧ୍ୟ, ଆଉ ବହୁତ ସୁନ୍ଦର ଭାବରେ ଏଠାରେ ରୁଆ କରୁଛନ୍ତି, ଆଉ ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ଆପଣମାନେ ମଧ୍ୟ ରୁଆ କଲେ ବୁଣିବା ଅପେକ୍ଷା ଟିକେ ଅଧିକ ଆପଣମାନେ ଅମଳ ପାଇପାରିବେ। ତ ଆଜ୍ଞା, ମୁଁ ପୁନର୍ବାର ଆପଣଙ୍କୁ କହିବା ପାଇଁ ଚାହେଁ, ଏସବୁ ଯେତେ ଆପଣ ଲଗାଇବାକୁ ଯାଉଛନ୍ତି ଏଇଟା ଆପଣଙ୍କର ଜମି ଏକା, ଏଇଟା ଆପଣଙ୍କର ସବୁ ଏଇ ଜମି ନାହିଁ କି? ହେଲେ ଆପଣଙ୍କର ଯେଉଁ ଏବେ ରୁଆ କରୁଛନ୍ତି, ହେଲେ ରୁଆ କରିବାରେ ନାହିଁ କି ମାନେ ଏବେ ଆଉ କ'ଣ ମାନେ କ'ଣ ଦେଇକରି ମାନେ ସାର କ'ଣ ଦେଇଛନ୍ତି ଆଇରେ? ଦେଲେ ଆଜ୍ଞା ପଟାସ ସାର, ଡିଏପି ଲଗାଇଲା ବେଳେ ୟୁରିଆ ଟିକେ ଦେଇଦେବେ, ମାନେ 4-5 ଦିନ ଗଲା ପରେ? ଆଉ ଏବେ ଲଗାଇଲା ବେଳେ କିଛି ଦେଇନାହାନ୍ତି କି? ହଁ, ମାନେ ଦେଇଛନ୍ତି, ତାପରେ ଆର ଗୋଟେ 5-7 ଦିନ ଗଲା ପରେ ଆର ଟିକେ ୟୁରିଆ ପଟାସ ଡିଏପି ମିଶାଇକିରି ଆର ଗୋଟେ ଥର ମାରିଦେବେ। ଆଜ୍ଞା ଆଜ୍ଞା। ହେଲେ ଏତିକି ତାର କାମ ଏତେ, ମାନେ ତାପରେ ନିଜା କ'ଣ କେମିତି କିଛି ବୁଲିଦେଲେ ହେଇଗଲା ନାଇଁ କି? ହେଲେ ଠିକ୍ ଅଛି ଆଜ୍ଞା। ହେଲେ ଆପଣଙ୍କର ଯେଉଁ ବୁଣା ମାନେ ଆପଣ ମାଣ୍ଡିଆ ବୁଣୁଛନ୍ତି, ମାଣ୍ଡିଆ ବୁଣିଲା ଅପେକ୍ଷା ଆପଣ ଯେତେବେଳେ ରୁଆ କରିକି ଲଗାଉଛନ୍ତି, ତ ରୁଆରେ ବେଶୀ ଲାଭ ପାଉଛନ୍ତି ନା ରୋପାରେ ବେଶୀ ଲାଭ ଅଛି? ରୋପାରେ ବେଶୀ ନାଇଁ ନାଇଁ ନାଇଁ, ପତଳା ହେଇଯିବ, ଭଲସେ ଗଜା ହବ ନାହିଁ, ବାହାର ହବ ନାହିଁ କି? ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଭିଡ଼ିଓଟିକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିବୁ, ଆପଣଙ୍କୁ ଦେଖିକରି ଅନ୍ୟ ଚାଷୀମାନେ ମଧ୍ୟ ଯେମିତିକି ମାଣ୍ଡିଆ ଚାଷକୁ ଆଉ ଦେଖିବାକୁ ଗଲେ ନାହିଁ କି, ଆମର ଉମରକୋଟ ଅଞ୍ଚଳରେ ମାଣ୍ଡିଆ ଚାଷ ଆଉ ବେଶୀ ଦେଖିବାକୁ ମିଳୁନାହିଁ, ଯାହାଫଳରେ କି ଖରାଦିନକୁ ଆମକୁ ବହୁତ ମାନେ ମାଣ୍ଡିଆ ରେଟ୍ଟା ମଧ୍ୟ ବଢ଼ିଯାଉଛି। ତେଣୁକରି ମୁଁ ଅନୁରୋଧ କରିବି ଏଇ ଅଞ୍ଚଳର ଚାଷୀ ଭାଇମାନେ, ଆପଣମାନେ ମକା ଚାଷ ତ କରୁଛନ୍ତି, ତତ୍ସହିତ ଆପଣମାନେ କିଛି ମାଣ୍ଡିଆ ଚାଷ ମଧ୍ୟ କରନ୍ତୁ, ଯାହାଫଳରେ ଆମେ ଖରାଦିନ ମୁକ୍ତି ପାଇବା, ଆଉ ଆମମାନଙ୍କର ଦେହ ପାଇଁ ମଧ୍ୟ ଏକ ପୁଷ୍ଟିକର ଖାଦ୍ୟ ଅଟେ। ତେଣୁକରି ମୁଁ ଅନୁରୋଧ କରୁଛି
କି ଆମ ଅଞ୍ଚଳର ଚାଷୀ ଭାଇମାନେ ଆପଣମାନେ ଦେଖିପାରୁଛନ୍ତି, ବୁଣିବା ଅପେକ୍ଷା ଆପଣମାନେ ରୁଆ କରିକି ଯଦି ଚାଷ କରିବେ ନିହାତି ଭାବରେ ଆପଣମାନେ ବେଶୀ ଲାଭ ପାଇପାରିବେ। ତ ଆସନ୍ତୁ, ମୁଁ ଅନୁରୋଧ କରୁଛି ଯେଉଁ ଚାଷୀ ଭାଇମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ମଧ୍ୟ ରୁଆ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।